নমস্কার ওড়িশাবাসী, শুভ সন্ধ্যা। আজি সন্ধ্যা রয়েছে দেশ বিদেশ রাজ্যর 20টি গুরুত্বপূর্ণ খবর, যাহা আপন মানে কেবল 10 মিনিট সময় দিয়ে দেখিপারিবে। তা পূর্বরু আপন মানে গোটে ছোটিয়া অনুরোধ, প্রথমে ভিডিওটিকে লাইক করে কমেন্টরে আপনার জেলার না লিখিদেবে, যাফଳରେ প্রত্যেক দিন কিছু না কিছু আপনার জেলার খবর মধ্যে পাইপারিবে। তেবে মুখ্যমন্ত্রীঙ্কর বড় ঘোষণা, প্রবাসী ভারতীয় দিবসরে ওড়িশাবাসীଙ୍କ ପାଇଁ খুশি খবর, তা সহিত চাষী ମାନଙ୍କ ଋଣ ଛାଡ଼, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଚାଲନ୍ତୁ କଣ ରହିଛି ତା ଉପରେ ନଜର ପକାଇବା। ନମ୍ବର ୱାନ୍, ପ୍ରବାସୀ ଭାରତୀୟ ଦିବସ ପାଳନ ପାଇଁ ଓଡ଼ିଶାକୁ ବାଛିଥିବାରୁ ମୋଦିଙ୍କୁ କୃତଜ୍ଞତା ଜଣାଇଲେ ଧର୍ମେନ୍ଦ୍ର। କହିଲେ ବିଶ୍ୱର ଲୋକ ଏଠିକାର ଆତିଥ୍ୟ ଜାଣିବାକୁ ପାଇଲେ। ତେବେ ଓଡ଼ିଶା ଏଥର ହେଇଯିବ ପର୍ଯ୍ୟଟନ ସ୍ଥଳୀ। ତାପରେ ବିଭିନ୍ନ ପ୍ରକାର ପ୍ରକଳ୍ପ ହେବ, ଦାଦନ ଖଟିବା ପାଇଁ ଆଉ ଲୋକ ଯିବେ ନାହିଁ। ଓଡ଼ିଶାରେ ହେବ ଆଇଟି ହବ୍। ତେଣୁ ଓଡ଼ିଶାକୁ ବାଛିଥିବାରୁ ବହୁତ ବହୁତ ଧନ୍ୟବାଦ ବୋଲିକି ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି। ଓଡ଼ିଶା ହେଉଛି ଶାନ୍ତିର ମାଟ, କଳିଙ୍ଗ ଯୁଦ୍ଧର ପରିଚୟ, ଶାନ୍ତିର କ୍ଷତି ଅର୍ଜିଛି। ତେଣୁ ଯୁଦ୍ଧ ନୁହେଁ ବରଂ ବୁଦ୍ଧର ଆହ୍ୱାନ ହୋଇକି ବହୁତ ପୁରୁଣା ଐତିହାସିକ ତଥ୍ୟ ତାର ସାମାଜିକ ମୂଳ ଚରିତ୍ର କଣ ହେଲା ତାକୁ ଦର୍ଶାଇଛନ୍ତି। ଶାନ୍ତିର ଚରିତ୍ର ହିଁ ଆମ ସମାଜରେ ଥିଲା। ତେଣୁ ଓଡ଼ିଶା ଏବେ ଆଗକୁ ଆହୁରି ଆଗେଇବ, ଆଉ ଓଡ଼ିଶାବାସୀ ଏଥିପାଇଁ ବହୁତ ଖୁସି। ସୁଭଦ୍ରା ଯୋଜନାରେ ବଡ଼ ପରିବର୍ତ୍ତନ, ଏନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୂଚନା ଦେଇଛନ୍ତି। କୁହାଯାଉଛି ଯେ ସୁଭଦ୍ରା ଯୋଜନାରେ କିଛି ଲୋକଙ୍କର ଫର୍ମ ରିଜେକ୍ଟ ହୋଇଛି। ଅଙ୍ଗନବାଡି କର୍ମୀମାନେ ଏଥର ଗାଁ ଗାଁ ବୁଲି ସର୍ଭେ ଭେରିଫିକେସନ କରୁଛନ୍ତି। ଯେଉଁମାନଙ୍କର 5 ଏକର ଜମି ଅଛି ବା ରୋଜଗାର ଅଧିକ ଅଛି ତାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇ ପାରିବ ନାହିଁ। ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୂଚନା ଦେଇଛନ୍ତି। ଏଥର 15 ତାରିଖ ପରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। କୁହାଯାଉଛି ଯେଉଁମାନଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ 21 ବର୍ଷ ହୋଇଥିବ ସେମାନେ ମଧ୍ୟ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ଆଉ ଜାନୁଆରୀ 15 ପରେ ଯାହାକୁ ଟଙ୍କା ନ ମିଳିଲା ତାମାନେ ମାର୍ଚ୍ଚ 8 ତାରିଖରେ ଏକା ସାଙ୍ଗରେ 10,000 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟରେ ମାତିଛନ୍ତି ହଲମାର୍କ ସୁନା ବେପାରୀ, ମାନେ ଅସଲି ସୁନା ନୁହେଁ, ଅସଲି ସୁନା କହି ଦୋକାନୀକୁ ମାରୁଛନ୍ତି ଚୂନ। ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ସ୍ମାର୍ଟ ସିଟିରେ ଏବେ ନକଲି ହଲମାର୍କ ସୁନା ବେପାରୀ ଧରା ପଡ଼ିଛନ୍ତି। ତେବେ ଅସଲି କହି ଦୋକାନୀକୁ ଏବଂ ଲୋକଙ୍କୁ ଚୂନ ମଧ୍ୟ ମାରୁଛନ୍ତି। ଏଭଳି ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି ରାଉରକେଲାରେ। ଏବେ କୁହାଯାଉଛି ବିଭିନ୍ନ ଜିଲ୍ଲା ମାନଙ୍କରେ ଏମାନେ ମଧ୍ୟ ମାତିଛନ୍ତି। ଆଙ୍କର ନେଟୱାର୍କ ସବୁ ଜିଲ୍ଲାରେ ରହିଛି। ରାଉରକେଲାରେ ନକଲି ହଲମାର୍କ ସୁନା ର୍ୟାକେଟ ପର୍ଦ୍ଦାଫାଶ ହୋଇଛି। ତେବେ ସ୍ମାର୍ଟ ସିଟି ରାଉରକେଲାରେ ମାତିଛନ୍ତି ନକଲି ସୁନା ବେପାରୀ। ସୁଦୂର ଝାରଖଣ୍ଡର ରହିଛି ଠକଙ୍କ ଆଡ୍ଡା। ନକଲି ହଲମାର୍କ ସୁନାକୁ ବଦଳାଇ ନେବାକୁ ପ୍ଲାନିଂ କରୁଥିବା ବେଳେ ଦୋକାନୀଙ୍କ ହାବୁଡରେ ପଡିଛି ଏହି ଠକ। ଠକ ଜଣକ ହେଉଛନ୍ତି ଝାରଖଣ୍ଡର ଅଞ୍ଚଳର ସନ୍ତୋଷ ସାହା। ତେବେ 6 ଗ୍ରାମ ସୁନା, 250 ଗ୍ରାମ ରୂପା ସହିତ 20,000 ଟଙ୍କା ଜବତ କରିଛି ପୋଲିସ। ସେପଟେ ଆହୁରି ମଧ୍ୟ ଏହାର ଚେର ଲମ୍ବିଛି ବୋଲି କି କୁହାଯାଉଛି। ରାଜ୍ୟରେ ଏଥର ଗୁଡିରେ ଯଦି ଚାଇନା ମାଞ୍ଜା ସୂତା ଥିବ ତାହେଲେ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବ। ଏନେକି ସରକାର ତରଫରୁ ମଧ୍ୟ ବଡ ଘୋଷଣା କରାଯାଇଛି। ଏଥର ଗୁଡି ଉଡେଇବା ପୂର୍ବରୁ ସରକାର କହିଛନ୍ତି ଯେ ମାଞ୍ଜା ସୂତା ୟୁଜ କଲେ, ମାଞ୍ଜା ସୂତା ବ୍ୟବହାର କଲେ ତେଣୁ ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ମକର ସଂକ୍ରାନ୍ତି ଗୁଡି ଉଡେଇବାର ପର୍ବ, କିନ୍ତୁ ଏହି ପରମ୍ପରା ଚାଇନା ମାଞ୍ଜା ସୂତାରେ ଗୁଡି ଉଡେଇବାକୁ ବାଧକ ସାଜିଛି। ଏଇଥିରେ ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି, ଲୋକଙ୍କର ଜୀବନ ମଧ୍ୟ ଚାଲି ଯାଉଛି। ତେଣୁ ଏହି ଚାଇନା ସୂତାକୁ ବନ୍ଦ କରିବା ପାଇଁ ସରକାର ବ୍ୟାନ୍ ମଧ୍ୟ କରିଛନ୍ତି। ସେଥିପାଇଁ କି ଆଜିଠାରୁ ଚେକିଂ ଜୋରଦାର ଚାଲିଛି। ପୋଲିସ କହିଛି ଚାଇନା ସୂତା ଅତି ଭୟଙ୍କର। ବେକରେ ଥରେ ଲାଗିଲେ ସଙ୍ଗେ ସଙ୍ଗେ ବେକ କାଟିଦିଏ। ଖାଲି ବେକ କାଟେନି ବରଂ ମଣିଷକୁ ମୃତ୍ୟୁ ମୁଖକୁ ଠେଲିଦିଏ। କେବଳ ଏହି ସୂତା ପାଇଁ କି ମଣିଷର ଜୀବନ ଯାଉଛି। ତେଣୁ ଏଥର ଚାଇନା ସୂତା ମାର୍କେଟରେ ବନ୍ଦ ରହିବ, ଆଉ ଯେଉଁମାନେ ତାକୁ ବ୍ୟବହାର କରିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିବାହରେ ମଦ ଓ ଡିଜେକୁ ବାଏ ବାଏ, ମିଳିବ 21,000 ଟଙ୍କା ପୁରସ୍କାର। ତେବେ ଏଭଳି ଘଟଣା ଘଟିଛି, ଏମିତି ନିଆରା ଘୋଷଣା କରିଛି ପଞ୍ଜାବର ବଠିଣ୍ଡା ପଞ୍ଚାୟତ। ଏଠାରେ ବିନା ମଦ ଡିଜେରେ ବିବାହ ଆୟୋଜନ କଲେ ପରିବାରକୁ 21,000 ଟଙ୍କା ପୁରସ୍କାର ଦିଆଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବୋଲ ଗାଁର ସରପଞ୍ଚ ଅମରଜିତ କୌର। ତେବେ ଲୋକେ ବିବାହ ସମାରୋହରେ ଅଯଥା ଅପଚୟ କରୁଛନ୍ତି। ଏଭଳି ଖର୍ଚ୍ଚ ମଦ୍ୟପାନକୁ ରୋକିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମଦ୍ୟପାନ ହେବ ନାହିଁ ବା ଡିଜେ ହେବ ନାହିଁ। ତେଣୁ ଯେଉଁମାନେ ଏସବୁ କରିବେ ତାଙ୍କୁ 21,000 ଟଙ୍କା ବରଂ ଦିଆଯିବ ସରକାର ତରଫରୁ। ବିଦ୍ୟାର୍ଥୀଙ୍କ ପାଠ ପଢାରେ ବାଧା ଉପୁଜିଥାଏ, ତେଣୁ ଏଥିରେ ମଧ୍ୟ ଖର୍ଚ୍ଚ ନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ଦ୍ୱାରା ଲୋକମାନଙ୍କର ଆର୍ଥିକ କ୍ଷତି ହେଉଛି। ମଦ ପିଇକି କିଏ କୋଉଠି ପଡୁଛି, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, କାହାର ଘର ମଧ୍ୟ ଉଜୁଡି ଯାଉଛି। ତେଣୁ ଏ ନେଇକି ମଧ୍ୟ ଆରମ୍ଭ ହୋଇଛି
ନୂଆ ପ୍ରକାର ପ୍ଲାନ୍। ସେହିପରି ପରିବାରକୁ 21,000 ଟଙ୍କା ପୁରସ୍କାର ମଧ୍ୟ ଦିଆଯିବ। ଆଉ ମହାନଦୀରେ ହେବ ନାହିଁ ପିକନିକ। ମହାନଦୀ ପଠାରେ ଭୋଜି ଭାତ ପିକନିକକୁ ମନା ବୋଲି ସରକାର ତରଫରୁ ମଧ୍ୟ କୁହାଯାଇଛି। ତେବେ ଏଭଳି କଟକଣା ଆଣିଛି ସିଏମସି। ବୋଟିଂ କ୍ଲବ ଠାରୁ କଟକ ପର୍ଯ୍ୟନ୍ତ ରଖାଯାଇଛି କଟକଣା। ତଳ ବାଲିଯାତ୍ରା ପଡ଼ିଆରୁ ଚହଟା ଛକ ଯାଏଁ ରହିଛି କଟକଣା। ଏପରିକି ଭୋଜି ଭାତ ଆୟୋଜନ ସହିତ ବିଭିନ୍ନ ଇଭେଣ୍ଟକୁ ମଧ୍ୟ ବାରଣ କରାଯାଇଛି। ଅଳିଆ ଆବର୍ଜନା ମହାନଦୀ ଦୂଷିତ ହେଉଥିବାରୁ ଏଭଳି ପଦକ୍ଷେପ ନେଇଛି ସିଏମସି। ବିବାହ ବାର୍ଷିକରେ ପିନ୍ଧିଲେ ଡ୍ରେସ୍ ଆଉ ଶେଷରେ ଜୀବନ ହାରିଦେଲେ ଦମ୍ପତି। ତେବେ ଏଭଳି ଏକ ଘଟଣା ଘଟିଛି। ବିବାହର 26 ବର୍ଷ ପୂର୍ତ୍ତିକୁ ବେଶ ଧୁମଧାମରେ ପାଳନ କରିଥିଲେ ବର କନ୍ୟା। ପୋଷାକ ପିନ୍ଧି ରାତ୍ର ଯାଏଁ ବନ୍ଧୁ ପରିବାର ଲୋକଙ୍କ ସହିତ ଉତ୍ସବ ମଧ୍ୟ ମନାଇଲେ। ଆଉ ସେଇ ଦିନକୁ ଜୀବନର ଶେଷ ଦିନ ମଧ୍ୟ କରିଦେଲେ। କରଜରେ ବୁଡ଼ିଥିବା ଦମ୍ପତି ଶେଷରେ ନିଷ୍ପତ୍ତି ଏଭଳି ନେଲେ। ମହାରାଷ୍ଟ୍ର ନାଗପୁରରେ ଘଟିଛି ହୃଦୟ ବିତାରକ ଘଟଣା। ପୁଲିସ କହିବା ଅନୁସାରେ ଜେରିଲ ଏବଂ ପତ୍ନୀ ଆନି ଦୁହେଁ ଦମ୍ପତି ଥିଲେ। ଜେରିଲ ହୋଟେଲରେ ରୋଷେଇଆ ଭାବେ କାମ କରୁଥିବା ବେଳେ ପତ୍ନୀ ଆନି ଗୃହିଣୀ ଥିଲେ। ଜେରି ଚାକିରି ଛାଡ଼ି ସୁଧରେ ଟଙ୍କା ଲଗାଉଥିଲେ। ଏମାନଙ୍କର କୌଣସି ସନ୍ତାନ ନଥିଲା। ହେଲେ ଜୀବନରେ ନିଜକୁ ଖୁସି ରଖିବା ପାଇଁ ପରସ୍ପର ମଧ୍ୟରେ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ଏମିତି କଣ ହେଲା ଦୁହେଁ ଏଭଳି ନିଷ୍ପତ୍ତି ନେଲେ? 54 ବର୍ଷୀୟ ଜେରିଲ ଦାମସନ ଅସ୍କାର ଏବଂ ମୃତଦେହ ରୋଷେଇ ଘର ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତେବେ 45 ବର୍ଷର ପତ୍ନୀ ମଧ୍ୟ ଏମିତି ଅବସ୍ଥାରେ ଥିଲେ ବୋଲି କୁହାଯାଉଛି। ଆନି ବେଡ୍ ଉପରେ 26 ବର୍ଷ ତଳେ ବାହାଘର ପରେ ପିନ୍ଧିଥିବା ପୋଷାକ ପରିଧାନ କରି ଶୋଇ ରହିଥିଲେ। ଶେଷରେ ଦେହରେ ଧଳା ରଙ୍ଗର କପଡ଼ା ଘୋଡ଼ା ହୋଇଥିବା ବେଳେ ଫୁଲ ବିଞ୍ଚି ପଡ଼ିଥିଲା ବୋଲି କୁହାଯାଉଛି। ଏଭଳି ଘଟଣା ଘଟିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ଦିଲ୍ଲୀ ନିର୍ବାଚନ କଂଗ୍ରେସ ଲଞ୍ଚ କଲା ଦ୍ୱିତୀୟ ଗ୍ୟାରେଣ୍ଟି 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରତିଶ୍ରୁତି। ତେବେ ଆଗାମୀ ଫେବୃଆରୀ ମାସରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଣୁ ସମସ୍ତ ରାଜନୈତିକ ଦଳ ନିଜ ନିଜ ସ୍ତରରେ ଭୋଟରଙ୍କୁ ଲୁଭାଇବା ପାଇଁ ନାନା ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ଏବେ କଂଗ୍ରେସ ଦଳ ଦିଲ୍ଲୀବାସୀଙ୍କ ପାଇଁ ଜୀବନ ରକ୍ଷା ବୀମା ଲଞ୍ଚ କରିଛି। ଏହି ଯୋଜନା ଅଧୀନରେ ଦିଲ୍ଲୀର ସମସ୍ତ ନାଗରିକଙ୍କୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ଅର୍ଥାତ୍ 25 ଲକ୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକମାନେ ସ୍ୱାସ୍ଥ୍ୟ ବୀମା ପାଇପାରିବେ ବୋଲି କୁହାଯାଇଛି। ତେବେ ଏହା ପୂର୍ବରୁ କଂଗ୍ରେସ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲା। ପାର୍ଟି ମହିଳାଙ୍କ ପାଇଁ ପ୍ୟାରୀ ଦିଦି ଯୋଜନା ଆରମ୍ଭ କରିଥିଲା। ତେବେ ଏହି ଯୋଜନା ମାନଙ୍କରେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମଧ୍ୟ କରିଥିଲା। ଦିଲ୍ଲୀର ରାଜସ୍ଥାନ ପୂର୍ବତନ ମୁଖ୍ୟମନ୍ତ୍ରୀ ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ କହିଛନ୍ତି ଯେ ଦଳର ପ୍ରସ୍ତାବିତ ଯୋଜନା ଗେମ୍ ଚେଞ୍ଜର ବୋଲି ପ୍ରମାଣିତ ହେବ। ଦିଲ୍ଲୀର ଏଥର କଂଗ୍ରେସ ସରକାର ଗଠନ କରିବାର ସମ୍ଭାବନା ବଢ଼ି ଚାଲିଛି। ମୋର କହିବା ହେଲା ଏହା ଦେଶ ପାଇଁ ମଧ୍ୟ ଜରୁରୀ ବୋଲି କୁହାଯାଉଛି। ପ୍ୟାରୀ ଦିଦି ଯୋଜନା ଘୋଷଣା ସମ୍ପର୍କରେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଥିଲେ ଯେ ଆଜି ମୁଁ ଏଠାକୁ ପ୍ୟାରୀ ଦିଦି ଯୋଜନା ଶୁଭାରମ୍ଭ କରିବାକୁ ଆସିଛି। ମୋର ବିଶ୍ୱାସ ଯେ କଂଗ୍ରେସ ଦିଲ୍ଲୀରେ ଗଠନ କରିବ ଏବଂ ଆମେ ମହିଳାମାନଙ୍କୁ 2500 ଟଙ୍କା ପ୍ରତି ମାସରେ ଦେଉ ବୋଲି କୁହାଯାଉଛି। ଇସ୍ରୋର ନୂଆ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ ଆସନ୍ତା 14 ତାରିଖରେ ଗ୍ରହଣ କରିବେ ନୂଆ ଦାୟିତ୍ୱ। ତେବେ କେନ୍ଦ୍ର ସରକାର କ୍ୟାବିନେଟ ନିଯୁକ୍ତି କମିଟି ଏନେଇ ସୂଚନା ଦେଇଛନ୍ତି। ଏବେ ଲିକ୍ୱିଡ ଇଟ୍ ପପ୍ୟୁଲେସନ ସିଷ୍ଟମ ସେଣ୍ଟରରେ ନିର୍ଦ୍ଦେଶକ ଅଛନ୍ତି। ଆସନ୍ତା 14 ତାରିଖରେ ଇସ୍ରୋର ଅଧ୍ୟକ୍ଷ ସୋମନାଥଙ୍କଠାରୁ ନୂଆ ଦାୟିତ୍ୱ ଗ୍ରହଣ କରିବେ ଭି ନାରାୟଣ। ଇସ୍ରୋର ମୁଖ୍ୟ ଭାବେ 2 ବର୍ଷ ଧରି ଦାୟିତ୍ୱରେ ମଧ୍ୟ ରହିବେ। ତେବେ ଭଲ କି ଦେଖନ୍ତୁ ଏହି ଚଷମାକୁ। ଅଯୋଧ୍ୟାରେ ଏବେ ଯୁବକ ଚଷମା ଲଗାଇଥିଲେ ଗୁପ୍ତ କ୍ୟାମେରା। ଏହି ମନ୍ଦିର ପରିସରରେ ବୁଲି ଉଠଉଥିଲେ ଫଟୋ ଆଉ ଧରିଲା ପୋଲିସ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଏକ ବଡ ଖବର ଆସିଛି। ଏଠାରେ ଶ୍ରୀ ରାମ ଜନ୍ମଭୂମି ପରିସରରୁ ଜଣେ ଯୁବକକୁ ଗିରଫ କରାଯାଇଛି। ଯୁବକ ଜଣକ ନିଜେ ପିନ୍ଧିଥିବା ଚଷମାରେ ଗୁପ୍ତ କ୍ୟାମେରା ଲଗାଇଥିଲେ, ଯାହାକି ମାଧ୍ୟମରେ ରାମ ମନ୍ଦିର ପରିସର ବୁଲି ଫଟୋ କ୍ଲିକ୍ କରୁଥିଲା। ତେବେ ଯୁବକ ଜଣକ ଉତ୍ତରଦରା ନିବାସୀ ବୋଲି କୁହାଯାଉଛି। ପୋଲିସ ତାକୁ ଗିରଫ କରି ପଚରାଉଚରା ମଧ୍ୟ କରି ଯୁବକ ତାଙ୍କ ଚଷମାରେ ଏଆଇ କ୍ୟାମେରା ଲଗାଇଥିଲେ। ଏହି କ୍ୟାମେରା ଦ୍ୱାରା ସବୁ କିଛି ଫଟୋ ମଧ୍ୟ କ୍ଲିକ୍ ହେଉଥିଲା। ଏହି ସବୁ ଛୋଟ ଛୋଟ ସ୍ପାଇ କ୍ୟାମେରା ବା ଏହି କ୍ୟାମେରାରେ ସମସ୍ତ ପ୍ରକାର ଫଟୋ ଅଟୋମେଟିକ କ୍ଲିକ୍ ହେବା ସହିତ ଭିଡିଓ ମଧ୍ୟ ରେକର୍ଡିଂ କରୁଥିଲା। ତେଣୁ ଏହି କ୍ୟାମେରା ପ୍ରତି ସାବଧାନ ହୋଇଯାଆନ୍ତୁ। ଯଦି ଆପଣମାନେ ହୋଟେଲଠୁ ଆରମ୍ଭ କରି ଯେକୌଣସି କାମରେ ଦେଖୁଥିବେ, ତୁରନ୍ତ ଆପଣମାନେ ନିଜେ ମଧ୍ୟ ଚେକ୍ କରନ୍ତୁ। ଚେକ୍ କରିବା ପାଇଁ ତାର ମଧ୍ୟ ଅଲଗା ଅଛି କ୍ୟାମେରା ଛାଡ଼ପତ୍ର ଚର୍ଚ୍ଚାରେ ମଧ୍ୟରେ ମୁହଁ ଖୋଲିଲେ ଧନଶ୍ରୀ ବର୍ମା। କିଛି ନ ଜାଣି ମୋତେ ବଦନାମ କରାଯାଉଛି। ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ରକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଏହାରି ମଧ୍ୟରେ ମୁହଁ ଖୋଲିଛନ୍ତି ଧନଶ୍ରୀ ବର୍ମା। ଧନଶ୍ରୀ ବର୍ମା ପ୍ରଥମ ଥର ପାଇଁ ଛାଡ଼ପତ୍ର ଖବର ସାମ୍ନାକୁ ଆସିବା ପରେ ନୀରବତା ଭାଙ୍ଗିଛନ୍ତି। ଧନଶ୍ରୀ କହିଛନ୍ତି ମୁଁ ସେମାନଙ୍କ ସଫେଇ ଦରକାର ନାହିଁ। ଯେଉଁମାନେ କିଛି ନ ବୁଝି ଗୁଜବ ପ୍ରଚାର କରୁଛନ୍ତି ଅନଲାଇନରେ ନେଗେଟିଭ ଜଲ୍ଦି ବ୍ୟାପିଥାଏ। କିନ୍ତୁ ଏସବୁକୁ ଧ୍ୟାନ ନ ଦେଇ ନିଜ ଇଚ୍ଛା ଅନୁସାରେ ଆଗକୁ ବଢିବାକୁ ଚାହୁଁଛି। ମୋ ନୀରବତା ହେଉଛି ମୋର ଶକ୍ତି।
ଗତ କିଛି ଦିନ ମୋ ପରିବାର ମୋ ବହୁତ କଷ୍ଟଦାୟକ ଥିଲା। ପ୍ରକୃତରେ ଚିନ୍ତାଜନକ ବିଷୟ ଯେ ଭିତ୍ତିହୀନ ଲେଖା ମାଧ୍ୟମରେ ମୋତେ ବଦନାମ କରାଯାଉଛି। ସତ ନ ଜାଣି ମୋ ଚରିତ୍ର ଉପରେ ହରଣ କରାଯାଉଛି, ଯେଉଁଥିପାଇଁ ମୋତେ ଟ୍ରୋଲ୍ କରାଯାଉଛି। ମୁଁ ବର୍ଷ ବର୍ଷ ଧରି କଠୋର ପରିଶ୍ରମ କରି ମୋର ନାମ ଏବଂ ସଚ୍ଚୋଟତା ସୃଷ୍ଟି କରିଛି, କିନ୍ତୁ ବଦନାମ ମୋତେ କରିବା ପାଇଁ ଚେଷ୍ଟା କରାଯାଉଛି। ମୁଁ ମୁହଁ ନ ଖୋଲିଥିବା ପାଇଁ ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠାଉଛନ୍ତି। ମୋ ନୀରବତାକୁ ଦୁର୍ବଳ ଭାବନ୍ତୁ ନାହିଁ, ଏହା ମୋର ଶକ୍ତି। ମୋ ସଚ୍ଚୋଟତା ଏବଂ ସହିତ ମୁଁ ଆଗକୁ ବଢୁଛି। ସତକୁ ସତ ଜଷ୍ଟିଫିକେସନର ଆବଶ୍ୟକତା ମଧ୍ୟ ନାହିଁ। ଏମିତି କହିଛନ୍ତି। ଇଣ୍ଡିଆନ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଏସ୍ଓ ପଦବୀ ଖାଲି ଅଛି, ତୁରନ୍ତ କରନ୍ତୁ ଆବେଦନ। ଆସିଷ୍ଟାଣ୍ଟ ମ୍ୟାନେଜର 54, ମ୍ୟାନେଜର 2, ଅନ୍ୟାନ୍ୟ 12। ଆବେଦନ ତାରିଖ ଥିଲା ଜାନୁଆରୀ 10 ରୁ ଆରମ୍ଭ ହୋଇଯାଉଛି। ଶିକ୍ଷାଗତ ଯୋଗ୍ୟତା ହେଲା ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ କମ୍ପ୍ୟୁଟର ସାଇନ୍ସ, ଆଇଟି ଏବଂ କମ୍ପ୍ୟୁଟର ଆପ୍ଲିକେସନ, ଇଲେକ୍ଟ୍ରୋନିକ ଆଣ୍ଡ କମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ ଆଣ୍ଡ ଟେଲି କମ୍ୟୁନିକେସନ କିମ୍ବା ଇଲେକ୍ଟ୍ରୋନିକ ଇନଷ୍ଟ୍ରୁମେଣ୍ଟ ବିଓଇ ବିଟେକ୍ ଡିଗ୍ରୀ ରହିଥିବା ଦରକାର। ମ୍ୟାନେଜର ସିନିୟର ପଦବୀ ପାଇଁକି ପ୍ରାର୍ଥୀମାନେ କୌଣସି ବିଷୟରେ ବିଟେକ୍ ଡିଗ୍ରୀ ଅନୁଭବ ଥିବା ଦରକାର ବୋଲି କୁହାଯାଉଛି। ଆବେଦନକାରୀ ପ୍ରାର୍ଥୀଙ୍କ 750 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ସେହିପରି ସଂରକ୍ଷିତ ପ୍ରାର୍ଥୀମାନେ 150 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ ବୋଲି କୁହାଯାଉଛି। ଏହି ସବୁ ଆବେଦନ କରିବା ପାଇଁ ହେଲେ ଆପଣ ଅଫିସିଆଲି ସାଇଟ୍‌ରେ ଯାଇକି ଆବେଦନ କରିପାରିବେ, ନହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ଏଥର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଅନୁଷ୍ଠିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗ ଦେବେ। ରାଜସ୍ଥାନ ପର୍ଯ୍ୟଟନ ମନ୍ତ୍ରୀ ବରିଷ୍ଠ ଅଧିକାରୀ ପର୍ଯ୍ୟଟନ ଶିଳ୍ପର ବିକାଶ ସମ୍ବନ୍ଧରେ ଆଲୋଚନା ମଧ୍ୟ ହେବ। ମହିଳାଙ୍କୁ ସଶକ୍ତି କରିବା ପାଇଁ ବିଭିନ୍ନ ଦିଗରେ ଆଲୋଚନା ମଧ୍ୟ ହେବ। ତେଣୁ ଆସନ୍ତାକାଲି 10 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜସ୍ଥାନ ଗସ୍ତରେ ଯିବେ ବୋଲି କୁହାଯାଉଛି। ବିଶ୍ୱର ସବୁଠୁ ଉଚ୍ଚ ରେଳ ବ୍ରିଜ ଉପରେ ଗଡ଼ିଲା ଟ୍ରେନ୍। 1100 ଫୁଟ ଉଚ୍ଚରେ ଘଣ୍ଟାକୁ 110 କିଲୋମିଟର ବେଗରେ ଗଡ଼ିଛି ଟ୍ରେନ୍। ସୋସିଆଲ ମିଡିଆରେ ଏକ୍ସରେ ଭିଡିଓ ସେୟାର କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାମ୍ମୁ କାଶ୍ମୀର ନିର୍ମାଣ ହୋଇଥିବା ବିଶ୍ୱର ଉଚ୍ଚତମ ଚେନାବ ନଦୀ ଉପରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଗଡ଼ିଛି। ପୂର୍ବରୁ ଇନ୍ସପେକ୍ସନ କାର୍ ଗଡ଼ା ଯାଇଥିବା ବେଳେ ଏବେ ଅନ୍ତିମ ପରୀକ୍ଷଣ ସଫଳ ମଧ୍ୟ ହୋଇଛି। ବ୍ରିଜ ଉପରେ 110 କିଲୋମିଟର ବେଗରେ ଟ୍ରେନ୍ ଗଡ଼ିଛି। ଏବେ ରେଳ ବ୍ରିଜ କାର୍ଯ୍ୟକ୍ରମ ହେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ, କହିଛନ୍ତି ରେଳମନ୍ତ୍ରୀ। ତେବେ ବିଶ୍ୱର ସବୁଠୁ ଉଚ୍ଚ ବ୍ରିଜ ଉପରେ ଗଡ଼ିଲା ଟ୍ରେନ୍। ଚେନାବ ନଦୀ ନିକଟରେ ଏବେ ପରୀକ୍ଷଣ ମଧ୍ୟ ସଫଳ ହୋଇଛି ବୋଲି କୁହାଯାଉଛି। କେବେ ସୁଧୁରିବ ଧାନ ମଣ୍ଡି ଅବସ୍ଥା? ତେବେ 50% ମଣ୍ଡିର ନାହିଁ ନିଜସ୍ୱ ଜମି। ଝାରସୁଗୁଡ଼ା ଜିଲ୍ଲାର ଚଳିତ ଖରିଫ ଋତୁରେ ଧାନ କିଣାକୁ ନେଇ 1 ମାସ ପୂରିଛି। ଅତ୍ୟଧିକ ଜିଲ୍ଲାର ଅତ୍ୟଧିକ ଚାଷୀ କଟନୀ ଛଟନୀ ଧାନ ବିକ୍ରି କରିସାରିଲେଣି। ଏ ବର୍ଷ ଖରିଫ ଧାନ ସଂଗ୍ରହ ଶେଷ ହୋଇଯିବ ପଛେ ମଣ୍ଡି ଗୁଡ଼ିକରେ ଭିତ୍ତିଭୂମି ବିକାଶ ହୋଇପାରିଲା ନାହିଁ। ସମବାୟ ବିଭାଗର ତଥ୍ୟ ଅନୁସାରେ ଏବେ ଜିଲ୍ଲାରେ ପ୍ରାୟ 16ଟି ମଣ୍ଡିର ନିଜସ୍ୱ ପଟ୍ଟା ରହିଥିବା ବେଳେ ଅନ୍ୟ ମଣ୍ଡିଗୁଡ଼ିକରେ ଅଦ୍ୟାବଧି ପଟ୍ଟା ମିଳିନି। ସେପଟେ ଯେଉଁ ମଣ୍ଡିରେ ନିଜସ୍ୱ ଜମି ମିଳିସାରିଛି ସେଗୁଡ଼ିକ ଆନୁଷଙ୍ଗିକ ଭାବେ ବିକାଶ ହୋଇପାରୁନଥିବା ଅଭିଯୋଗ ମଧ୍ୟ ଆସିଛି। ସମବାୟ ସମିତି ଉପ ନିବନ୍ଧକ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ ଝାରସୁଗୁଡ଼ା ଜିଲ୍ଲାରେ 32ଟି ସମବାୟ ସମିତି 50% ଅର୍ଥାତ୍ 16ଟି ନିଜସ୍ୱ ଜମି ପଟ୍ଟା ରହିଛି। ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀ ଆଲୋଚନା। ରାଜ୍ୟରେ 70,000 କୋଟିର ରେଳ ପ୍ରକଳ୍ପ ହେବ ବୋଲି କୁହାଯାଉଛି। ତେବେ କେନ୍ଦ୍ର ରେଳ ଓ ସୂଚନା ପ୍ରସାରଣ, ଇଲେକ୍ଟ୍ରୋନିକ ଏବଂ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ କରିଥିଲେ। ଏହି ଅବସରରେ ଉଭୟଙ୍କ ମଧ୍ୟରେ ରେଳ ଯୋଗାଯୋଗ ଏବଂ ଆଇଟି ର ବିକାଶ ପାଇଁ ମଧ୍ୟ ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରକଳ୍ପ ହେବ। ଓଡ଼ିଶାରେ 48ଟି ନୂଆ ରେଳ ପ୍ରକଳ୍ପ ନିର୍ମାଣ କାମ ଚାଲିଛି, ଯେଉଁଥିରେ 73,723 କୋଟି ଟଙ୍କା ବିନିଯୋଗ ହେବ। ତେବେ କେନ୍ଦ୍ର କ୍ୟାବିନେଟରେ 8ଟି ନୂଆ ପ୍ରକଳ୍ପ ଯଥା ଗୁଣପୁର ଥେରୁଭାଲି ନୂଆ ଲାଇନ, ଜୁନାଗଡ଼ ଏବଂ ନୂଆ ଲାଇନ ହେବ ବୋଲି କୁହାଯାଉଛି। ଯାହାଫଳରେ ଏବେ ଓଡ଼ିଶାରେ ମଧ୍ୟ 48ଟି ପ୍ରକଳ୍ପ ହେବ। ତା ସହିତ ମଧ୍ୟ ଆଇଟି ହବ୍ ହେବ 2 ବର୍ଷ ଭିତରେ ବୋଲି କୁହାଯାଉଛି। ଦାରିଙ୍ଗବାଡିରେ ତୁଷାରପାତ ଜାରି। କନ୍ଧମାଳ ଥଣ୍ଡା ଲହରୀରେ ଏବେ ସାଙ୍ଗକୁ ଘନ କୁହୁଡି ମଧ୍ୟ ଜାରି ରହିଛି। ଲଗାତାର ତୃତୀୟ ଦିନ ଦାରିଙ୍ଗବାଡି ଅଞ୍ଚଳରେ ତୁଷାରପାତ ମଧ୍ୟ ହୋଇଛି। ରାଜ୍ୟରେ ସବୁଠୁ ଥଣ୍ଡା ଉଦୟଗିରି ଆଜି ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ଥିଲା। ତେବେ କୁହାଯାଉଛି ଦାରିଙ୍ଗବାଡିରେ ତୁଷାରପାତ ହୋଇଛି। ଏବେ ସବୁ ଅଞ୍ଚଳରେ ଦେଖିବାକୁ ମିଳିବ 10 ମିନିଟରେ ପହଞ୍ଚିବ ଆମ୍ବୁଲାନ୍ସ। ଏନେଇ ବ୍ଲିଙ୍କିଟ୍ ପକ୍ଷରୁ ନୂଆ ହେଇଛି ଆପ୍। ତେବେ ଏହି ଆପ୍‌ରେ ଜାନୁଆରୀ 2 ରୁ 10 ମିନିଟରେ ଆରମ୍ଭ ହୋଇଥିଲା ଆମ୍ବୁଲାନ୍ସ ସେବା। ତେବେ କୁହାଯାଉଛି ଏଥିରେ ଲୋକମାନେ ବହୁତ ଲାଭବାନ ହେବେ। ତେବେ ମାତ୍ର କିଛି ସେକେଣ୍ଡ ଭିତରେ ଆପଣ କଲ୍ କରିବେ, ତୁରନ୍ତ ଆପଣଙ୍କୁ କଲ୍ ଆସିବ। ତା ସହିତ 10 ମିନିଟ ଭିତରେ ଆପଣଙ୍କ ଘରେ ଆସି ପହଞ୍ଚିବ ଆମ୍ବୁଲାନ୍ସ। ପାଣିପାଗ ସୂଚନା ଦେବ ଏୟାରଲାଇନ। ତେବେ ଏୟାରଲାଇନ ପାଣିପାଗ ତଥ୍ୟ ଦେବା ପାଇଁ ବର୍ଷକ ଭିତରେ ବାଧ୍ୟତାମୂଳକ ହେବ ବୋଲି ସରକାର ତରଫରୁ ମଧ୍ୟ ଘୋଷଣା କରାଯାଇଛି। ରାଜ୍ୟରେ 3.5 କୋଟିକୁ ମିଳିବ ଆୟୁଷ୍ମାନ କାର୍ଡ। ଫେବୃଆରୀ ମାସରେ ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ରହିଛି। 27,000ରୁ ଅଧିକ ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇପାରିବେ ବୋଲି କୁହାଯାଉଛି। ଲୋକଙ୍କ ପାଇଁ ଖୋଲିବ ଏଥର ରାଜଭବନ। ରାଜଭବନ ଏଥର ଲୋକ ମଧ୍ୟ ବୁଲି ପାରିବେ। ସକାଳେ ସ୍କୁଲ ପିଲା ପାଇଁ ବୁଲିବେ ଏବଂ ଲୋକେ ମାନେ ସେକେଣ୍ଡ ହାଫରେ ବୁଲିବେ ବୋଲି ସରକାର ତରଫରୁ ଘୋଷଣା ମଧ୍ୟ କରାଯାଇଛି।
ଏଥର 100 ଟଙ୍କାରେ ଅଭଡ଼ା ମିଳିବ। ଅଭଡ଼ା ରେଟ୍‌କୁ ଏବେ କମାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ତା ସହିତ ମଧ୍ୟ ଏଥର କୁହାଯାଇଛି ଯେ ପୁରୀରେ ଧାଡ଼ି ଦର୍ଶନ ମଧ୍ୟ 20 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ତା ସହିତ +2 ପରୀକ୍ଷା ଏଥର ପାଇଁକି ନୂଆ ନିୟମ ଲାଗିଛି। ଜିଲ୍ଲା ସ୍ତରୀୟ ସ୍କ୍ୱାଡ୍ ହେବ ଏବଂ ଏଆଇ କ୍ୟାମେରା ଲାଗିବ। ଏଆଇ କ୍ୟାମେରା ଦ୍ୱାରା କପି ରୋକିବାକୁ ଏବେ ଚେଷ୍ଟା ମଧ୍ୟ ହେବ। ରାସନ କାର୍ଡର ଶେଷ ତାରିଖ ହେଲା ଜାନୁଆରୀ 31। ଜାନୁଆରୀ 31 ସୁଦ୍ଧା ଆଉ ଯେତିକି 49 ଲକ୍ଷ ହିତାଧିକାରୀ ଅଛନ୍ତି ତୁରନ୍ତ ଇ-କେୱାଇସି କରିବା ପାଇଁ ସରକାର ନିବେଦନ କରିଛନ୍ତି। ଆଉ ଯଦି ନ କରିବେ କଟିଯିବ ରାସନ କାର୍ଡ।